ହାଏ ହ୍ୟାଲୋ, ମୁଁ ଅନୁଭବ ମହାନ୍ତି। ଆପଣମାନଙ୍କର ମନେ ଥିବ କିଛି ମାସ ପୂର୍ବରୁ ଏଇ ଜାଗାରେ ସଞ୍ଜୀବ ବାବୁ, ହେୟାର ଷ୍ଟାଇଲିଷ୍ଟ, ହେୟାର ଚାମ୍ପିଅନ ସଞ୍ଜୀବ ବାବୁଙ୍କ ସହିତ ଆମେ ଗୋଟେ ଡିଫରେଣ୍ଟ ହେୟାର କଟ୍ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଥିଲୁ। ଆଉ ଆମର ମଡେଲ ସେଥିରେ ଥିଲେ, ସାକିର ଅଲି, ଆଉ ଆଜି ବି ସେମ୍ ମଡେଲ ଆମ ସାଙ୍ଗରେ ଅଛନ୍ତି। ଆଣ୍ଡ ସଞ୍ଜୀବ ବାବୁ କହିବେ, ଲାଷ୍ଟ ଟାଇମ୍ ଯେମିତି ଗରା କଟ୍ ହେଇଥିଲା, ଏଥର କଣ ମାନେ ସିରିଜ୍ 2 ଗୋଟେ ଆମେ କରୁଛୁ, ଗରା କଟ୍ ର ପାର୍ଟ 2, ଗରା କଟ୍ ର ପାର୍ଟ 2 ଗୋଟେ ଆମେ କରୁଛୁ। ଓକେ ଓକେ, ପ୍ରୋସେସିଂ ରେ ଅଛି। ଓକେ, ହେଇସାରିଲା ପରେ ଆପଣ ଦେଖିବେ କଣ ଲୁକ୍ ରେ। ଓକେ, ଖାଲି ସାକିର ଅଲିଙ୍କୁ ଏମ୍ ନର୍ମାଲ ଲୁକ୍ ରେ ଥରେ ଦେଖେଇ ଦିଏ ସମସ୍ତଙ୍କୁ। ୟେସ୍ ୟେସ୍, ସୋ ହିୟର ଇଜ୍ ସାକିର ଅଲି, ଆୱର ମୋଷ୍ଟ ଫେଭରେଟ୍ ମଡେଲ। ଏବଂ ତାଙ୍କ ପଛରେ ଆପଣ ଦେଖିପାରୁଥିବେ ଦୀପୁ ଅଛନ୍ତି। ସାକିର ଅଲି, ଲାଷ୍ଟ ଟାଇମ୍ ଆପଣଙ୍କର ଭିଡ଼ିଓ ବହୁତ ଫେମସ୍ ହେଇଥିଲା, ଆଉ ଗରା କଟ୍କୁ ବହୁତ ପିଲା ପସନ୍ଦ କରିଥିଲେ। ଏଥରକୁ ଆପଣ କ'ଣ କହିବେ, ମାନେ କିଛି ଭିନ୍ନ ଷ୍ଟାଇଲ୍ରେ ଆପଣ ଆସୁଛନ୍ତି, ଲୋକମାନେ ଆପଣଙ୍କୁ ଦେଖିକି କ'ଣ ଇନସ୍ପାୟାର ହେବେ, ସେଇ ହେୟାର ଷ୍ଟାଇଲ୍କୁ କପି କରିବେ? ଭଲ ଲାଗିଥିଲା ଆପଣଙ୍କୁ? ଘରେ ଦେଖିକି କିଛି ଗୋଡ଼େଇ ନଥିଲେ ବାଡ଼େଇବା ପାଇଁ ରାସ୍ତାରେ? ଗାଁକୁ ଯାଇନି 3 ମାସ ହେଲା। ମାନେ ସେ ଗରା କଟ୍ ପାଇଁ କି? ଆଚ୍ଛା, ତାପରେ ଆପଣଙ୍କର ଯୋଉ ବହୁତ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସବୁ ଅଛନ୍ତି, ସେମାନେ କ'ଣ କହିଲେ ଆପଣଙ୍କୁ, ସ୍ପେଶାଲି ଗର୍ଲଫ୍ରେଣ୍ଡ ଆପଣ କ'ଣ କହିଲେ ଦେଖିକି ହେୟାର ଷ୍ଟାଇଲ୍? ଅଧିକାଂଶ କହିଲେ କ'ଣ କହିଲେ, ଭରି ଭଳିଆ କାଟିବେ ବୋଲି। ଆଚ୍ଛା, ଅଧିକାଂଶ କହିଲେ ଆଉ ଟିକେ ଛୋଟ ହେଇଥିଲେ ଭଲ ପଚାରୁଥିଲେ। ଓ, ମାନେ ସେମାନେ କହିଲେ ସମସ୍ତେ ଆପଣ ଭଳିଆ କାଟିବା ପାଇଁ ଚାହୁଁଥିଲେ। ୱାଓ, ଦିସ୍ ଇଜ୍ ରିଏଲି ଫାଣ୍ଟାଷ୍ଟିକ୍ ଆଣ୍ଡ ଇଣ୍ଟରେଷ୍ଟିଂ। ସୋ ଗାଇଜ୍, ଗେଟ୍ ରେଡି ଟୁ ସି ଦ ନ୍ୟୁ ହେୟାର ଷ୍ଟାଇଲ୍, ଦ ନ୍ୟୁ ହେୟାର କଟ୍, ଗରା କଟ୍ ପାର୍ଟ 2। ନା ଭାଇ, ତମେ କଷ୍ଟ କରୁଛ, ହେଇଗଲାନି ବୋଲି ଯୁଆଡୁ ଯେମିତି କରେ ପ୍ରସଙ୍ଗ ଅସାଇନ୍ ସିଧା ହେଇଯାଇକି ଜଣାଇ ପଡ଼ିବ ବୋଲି। ହଁ, ନା ଦେଖ, ଆପଣ ଧୋଇସାରିଲା ପରେ ବି ବଢ଼ା ହେଇଯାଏ ଫିଲ୍ମ କେନ୍ଦ୍ରାପଡ଼ା
ଶିବାନୀ, ତୋ ଶିବାନୀକୁ ତତେ ମୁଁ ଆଣିକି ଦେବିର ବ୍ୟସ୍ତ ଆମେ ଶିବାନୀ କେବଳ ତୋ ସାକ୍ଷୀର ଅଲି ଆସୁନ ଅବିକା ଆପଣଙ୍କର ହେୟାର ୱାଶ୍ ହବ, ତାପରେ ଫାଇନାଲ ଲୁକ୍ ସମସ୍ତେ ଦେଖିବେ, ସବୁ ବହୁତ ଏକ୍ସାଇଟେଡ଼। ଗରା ଲୁକ୍, ଗରା ହେୟାର କଟ୍ ପାର୍ଟ ଟୁ କେଉଁ ଭଳି ହେବାକୁ ଯାଉଛି ସମସ୍ତେ ସେଥିପାଇଁ କି ଏକ୍ସାଇଟେଡ଼। ୱାଓ, ଆଜିର ସୁପର ମଡେଲ ଶାକିରା ଅଲି ଇଜ ଅଲ୍ ସେଟ୍ ଟୁ ସେଟ୍ ଦ ଏଣ୍ଟାୟାର ହେୟାରଷ୍ଟାଇଲ୍ ୱାର୍ଲ୍ଡ ଇନ୍ ଟୁ ଫାୟାର। ଆପଣ ଦେଖିପାରୁଥିବେ ସଞ୍ଜୀବ ବାବୁ ତାଙ୍କର ହେୟାରଷ୍ଟାଇଲ୍ କରିଛନ୍ତି, ଏବଂ ଆଜି ସ୍ପେଶାଲି ଦୀପୁ ଇଜ୍ ୱାର୍କିଂ ରିଅଲି ହାର୍ଡ ଅନ୍ ସାକିର ଅଲିଜ୍ ହେୟାରଷ୍ଟାଇଲ୍। ଆଣ୍ଡ ସେ ନିଜେ ପର୍ସନାଲି କହିଲେ କି ନାଇଁ ମୁଁ ହେୟାର ୱାଶ୍ କରିବି, ଏତେ ପରିଶ୍ରମ କରିକି ମୁଁ ହେୟାର କଟ୍ ହେୟାରଷ୍ଟାଇଲ୍ ସବୁ ପ୍ଲାନ୍ କରିଛି, ସୋ ଆଇଲ୍ ଡୁ ଇଟ୍ ମାଇ ସେଲ୍ଫ। ଆପଣ ଦେଖିପାରୁଥିବେ କେତେ ଇମ୍ପୋର୍ଟାଣ୍ଟ ସାକିର ଅଲି ଏଠି ସମସ୍ତଙ୍କ ପାଇଁ। ତମର ଲୁକ୍ ବାହାରିଲାଣି, ଆରେ ସାକିର ଅଲି ଏଠୁ ଉଠିଗଲେଣି, ବୋଧେ ତାଙ୍କର ହେୟାରଷ୍ଟାଇଲ ସରିଗଲାଣି। ଆମେ ଦେଖିବା ବର୍ତ୍ତମାନ ହାଉ ଇଜ୍ ହି ଲୁକିଂ। ଦେଖି ୱାଓ ସାକିର, ଓ ମାଇ ଗଡ୍, ତମ ହେୟାରଷ୍ଟାଇଲ ୱାଓ, ସୋ ବ୍ୟୁଟିଫୁଲ। ଆରେ ଟାବଲ ଡ୍ରାଇ କରିବାକୁ ଟିକେ ରୁହ, ଜଲ୍ଦି ପଛ ସେ ଧରନି ସାକେ ଟିକେ ଅନେଇଲେ ଆଡ଼କୁ। ଆଚ୍ଛା ଡ୍ରାଏ ହବ ନା ତାର ଉପରକୁ ଟିକେ ରହିବ, ଏଠିକା ଟୋକାଳିଆ ଲାଗୁନୁ ଅଲି ବିଶ୍ୱାସ କର। ତୁ ଯଦି ପାରୁଛୁ ଏଇ ହେୟାରଷ୍ଟାଇଲରେ ମଙ୍ଗଳ ଗ୍ରହକୁ ପଳା, ବୁଝିଲୁ? ୱାଓ ଦୀପୁ, ବହୁତ ବଢ଼ିଆ କରିଛ ତୁମେ, ଇଏ ହେୟାର କଲର ଆଉ ଷ୍ଟାଇଲିଂ ଆଉ ଯେଉଁ ଟାଟୁ ସଞ୍ଜୀବ ବାବୁ ନିଜେ କଲେ, ୱଣ୍ଡରଫୁଲ। ଦେଖିପାରୁଥିବେ ସାକିର ଅଲି କେମିତି ହେୟାରଷ୍ଟାଇଲ କରୁଛନ୍ତି। ସାକିର ଅଲିଙ୍କୁ ମୁଁ ବହୁତ ବର୍ଷ ହେବ ଚିହ୍ନିଛି, ଜାଣିଛି, ତାଙ୍କୁ ଛୋଟବେଳଠୁ ମୁଁ ଦେଖିଛି, ଅତି ଭଲ ପିଲା ସିଏ, ଜଣେ ସଚ୍ଚୋଟ ଭଦ୍ର ପିଲା, କଥା ଯାହା କହିଲେ ତାଙ୍କୁ ସେ ମାନନ୍ତି। ଆପଣ ପିଲାବେଳେ ଦୁଷ୍ଟମିତ ପିଲା ବହୁତ କରନ୍ତି, କିନ୍ତୁ ସାକିର ଅଲି ଜଣେ ଏମିତି ସୁନା ପିଲା ଥିଲେ, ଆପଣ ନ ଦେଖିଲେ ନ ଜାଣିଲେ ବିଶ୍ୱାସ କରିପାରିବେ ନାହିଁ। ମୁଁ ଆପଣମାନଙ୍କୁ ତାର ପିଲାବେଳ ବର୍ତ୍ତମାନ ଦେଖାଇବାକୁ ଚାହୁଁଛି, ହେଇ ଦେଖନ୍ତୁ ସାକିର ଅଲି ଟିକେ ଇଆଡ଼କୁ ନେଲ କ୍ୟାମେରାକୁ, ଟାଟା କଲ ଇଆଡ଼େ, ହେୟାର କଟ୍ ଆଜି କେମିତି ହେଇଛି, ବଢ଼ିଆ ହେଇଛି, ଫାଷ୍ଟ କ୍ଲାସ, ହଉ ହଉ ୱାଓ ସାକିର ଅଲି।
ସଞ୍ଜୀବାବୁ ଦେଖନ୍ତୁ କାନ୍ଦିବ କାଟିକି ଚିଲ୍ଲାନ୍ତି ଅଲି ଖାଲି ଜୋର ଚିଲ୍ଲାନ୍ତି ଚିଲ୍ଲା ପଳେଇ ଆସ ଟିକେ ଜଲ୍ଦି ଚିଲ୍ଲା ଯ ଚିଲ୍ଲା ତମେ କଣ କହୁଛ ସିଏ ବି ତ କହୁଛି ମୋର ଜୀବନ ତମେ ଦିଜଣ କତିରୁ କିଏ କିଏ ଦିଜଣ ଆକ୍ଚୁଆଲି ଭଲ ପାଉଛି ତାକୁ ଦିଜଣ କତିରୁ ହଁ ତମ ଦିଜଣ କତିରୁ କିଏ ଆକ୍ଚୁଆଲି ଭଲ ପାଉଛି ଜୀବନ ଦେଇପାରିବୁ ତୁ ପଚାର ତାକୁ ଅବିକା ପଚାର ସେ କଣ କରୁଛୁ ଦେଖିବା ଏକାଠି ଛିଡ଼ା ହେଇଯାଉ ଭିଡ଼ିଓ ସରିବ ସେଠି ଏକାଠି ଛିଡ଼ା ହେଇଯାଉ ଧାରା କୋଣା କୋଣ ହେଇକି ଟାଟା ଫ୍ଲାଇଂ କିସ୍ ଦୁଇଟା ଦିଅ ସୋ ଫାଇନାଲି ଆପଣ କେତେ ଖୁସି ଇଏ ନୂଆ ଗାରା ହେୟାର କଟ୍ ଟୁ ଗାରା ହେୟାର କଟ୍ ଟୁ ପାଇଁ ବହୁତ ଖୁସି ହେଲେ ଫାର୍ଷ୍ଟ ଯୋଉଟା ହେଇଥିଲା ପାର୍ଟ ଟୁ ୱାନ୍ ହେଇଥିଲା ତାଠୁ ବେଟର ପାର୍ଟ ଟୁ ହେଇଛି ଓକେ ସେଇଟା ହେଲେ ତ ମାନେ କୋଡ଼ିଏ ବିଲ ହକିଥିଲେ କଣ ହବ ଭାଇ କହିବେ ଆଚ୍ଛା ଯାଇକି ଓକେ ତାହେଲେ ଆପଣ କଣ ଆଶା ରଖୁଛନ୍ତି ପାର୍ଟ ଥ୍ରୀ ବି ଆସିବ ଦର୍ଶକ ମାନେ ଦେଖିବାକୁ ପାଇବେ ୱାଓ ଦ୍ୟାଟ୍ସ ରିଅଲି କୁଲ୍ ଆପଣଙ୍କ ପୁରା ନାଁଟା ଆଉଥରେ କୁହନ୍ତୁ ଆଚ୍ଛା ହେୟାର ଷ୍ଟାଇଲ୍କୁ ନେଇ କେତେ ଖୁସି ଆପଣ ବହୁତ ଖୁସି ତ ଷ୍ଟାଇଲିଶ ଲାଗୁଛନ୍ତି ଆପଣ ଲାଗୁଛି ଲୋକ ଆକୁ ଫଲୋ କରିବେ ସିଓର ୱାଓ ଦ୍ୟାଟ୍ସ ଗୁଡ୍ ଆଉ ପିଣ୍ଟୁ ତମ ନାଁ କଣ ପୁରା ନାଁଟା ଟିକେ ଜୋରେ କୁହ ପ୍ରଫେସର ଛତ୍ରିଆ କଣ କଣ ପ୍ରଫେସର ଛତ୍ରିଆ ଆଚ୍ଛା ପ୍ରଫେସର ଛତ୍ରିଆ ଓ ଟିକେ ତମେ ହାଏ ହ୍ୟାଲୋ କରିକି ଟିକେ ଛାତି ବାଡ଼େଇକି ଆଉ ଥରେ ଡାଇଲଗ୍ କରିକି ଗୋଟେ ଫ୍ଲାଇଂ କେସ୍ ଦେଇଦିଅ ରୁହ ମୁଁ କହିଦେବି ଆଗେ ଗୋଟେ ମିନିଟ୍ ମୋର ଗୋଟେ ପ୍ରଫେସର ଛତ୍ରିଆଙ୍କ ସାଙ୍ଗରେ ମୋର ଗୋଟେ ଭିଡ଼ିଓଟେ ରହିବ ପ୍ଲିଜ୍ କ୍ୟାରି ଅନ୍ କଣ୍ଟିନ୍ୟୁ ଭଗବାନ ଜାଣନ୍ତି ଶିବାନୀ କିଏ ବେଳା ଖରାପ ପଡିବ ତୋର ଯଦି ଆମେ କଣ କରିବୁ କିଛି ବୁଝିପାରୁନୁ ସବୁ ଶିବାନୀ ମାନଙ୍କୁ ସରି ଦିସ୍ ଇଜ୍ ଜଷ୍ଟ ଅ ଫନ୍ ମଜା ପାଇଁ କେବଳ ସେ କରିଛି ଗଡ୍ ବ୍ଲେସ୍ ୟୁ ଅଲ୍ ଗୁଡ୍ ନାଇଟ୍